ଶ୍ରାବଣରେ କାହିଁକି କମୁଛି ହୀରାକୁଦର ପାଣି? ରୁଲକର୍ଭ ଅନୁସାରେ କାହିଁକି ନାହିଁ ଜଳସ୍ତର? କେମିତି ସଂରକ୍ଷିତ ହେବ ବର୍ଷା ଜଳ? କୁଆଡ଼େ ଗଲା ରାଜ୍ୟ ସରକାରଙ୍କ 7 ବ୍ୟାରେଜ ନିର୍ମାଣ ପ୍ରତିଶ୍ରୁତି? ଶ୍ରାବଣରେ ହୀରାକୁଦକୁ ପ୍ରବେଶ କରୁନି ଆବଶ୍ୟକ ମୁତାବକ ବର୍ଷା ଜଳ, ପାଳନ ହେଉନି ରୁଲକର୍ଭ, ଫଳରେ ଡ୍ୟାମ୍ କେବେ ଖୋଲିବ କେବେ ବନ୍ଦ ହେବ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶ୍ରାବଣ ଶେଷ ସମୟରେ ରୁଲକର୍ଭ ଅନୁସାରେ ଲକ୍ଷାଧିକ କ୍ୟୁସେକ୍ ଜଳ ପ୍ରବେଶ କରିଥାଏ, ମାତ୍ର ମଙ୍ଗଳବାର ତଥ୍ୟ ଅନୁସାରେ ହୀରାକୁଦକୁ ସେକେଣ୍ଡ ପ୍ରତି 40-45 ହଜାର କ୍ୟୁସେକ୍ ଜଳ ପ୍ରବେଶ କରିଛି। ଜଳସ୍ତର 608.43 ଘନଫୁଟ ରହିଛି। ରୁଲକର୍ଭ ଅନୁସାରେ ଏହି ସମୟରେ 610-612 ଘନଫୁଟ ଜଳସ୍ତର ରହିବା କଥା। ପାଣିପାଗ ବିଭାଗର ଆକଳନ ଫେଲ୍ ମାରିଥିବାରୁ ଡ୍ୟାମ୍ କର୍ତ୍ତୃପକ୍ଷ କେଉଁ ସମୟରେ ଖୋଲିବେ କେଉଁ ସମୟରେ ଗେଟ୍ ବନ୍ଦ କରିବେ ସେ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ପାଣି କମିବ ମୋତେ ଲାଗୁନି, ଏଇଟା ଯେଉଁ ତାଙ୍କର ଯେଉଁ ନିୟମ ଅଛି ନିୟମ ହିସାବରେ ସେମାନେ ଛାଡ଼ିବେ ଆଉ ପାଣି ରଖିବେ, କିନ୍ତୁ ମୋର ଇଏ ହେଉଛି ଯେ ଯେଉଁ ପାଣି ମଝିରେ ବଢ଼ିଗଲା, ଯେଉଁ ପାଣି ଜଳସ୍ତର ବଢ଼ିବା ଦ୍ୱାରା ଯେଉଁଟା ପାଣି ଛାଡ଼ିଲେ ଡ୍ୟାମ୍ରେ, ସେଥିପାଇଁ ସରକାର ବି ଆମର ଓଡ଼ିଶା ସରକାର ଟିକେ ଧ୍ୟାନ ଦେବାର କଥା। ଚେକ୍ ଡ୍ୟାମ୍ କେମିତି ତିଆରି ହେବ, ଯେଉଁଟା ଛତିଶଗଡ଼ କରିଛି ସେହି ହିସାବରେ ଚେକ୍ ଡ୍ୟାମ୍ କେମିତି ତିଆରି ହେବ ସେଥିପାଇଁ ମଧ୍ୟ ଧ୍ୟାନ ଦେଲେ ଭଲ ହୁଅନ୍ତା। ଉପରମୁଣ୍ଡରୁ ଯଦି ଜଳ ବଣ୍ଟନ ପାଇଁ ଗୋଟେ ନୀତି ତିଆରି ନ ହୁଏ, ଯେଉଁଟା ବିବାଦ ପରିପ୍ରେକ୍ଷୀରେ ଅଟକି ରହିଛି, ଏବଂ ଉଭୟ ପ୍ରି ମନସୁନ୍ ଏବଂ ପୋଷ୍ଟ ମନସୁନ୍ରେ କେତେ ପାଣି ହୀରାକୁଦ ଡ୍ୟାମ୍ରେ ରହିବା କଥା, ତାକୁ ନେଇକରି ଯଦି ଗୋଟେ ନିଷ୍ପତ୍ତି ନ ହୁଏ, ତାହେଲେ ଏ ପ୍ରକାର ପରିସ୍ଥିତି ପ୍ରତିବର୍ଷ ଦେଖାଯିବ, ଏବଂ ଯେଉଁ ବର୍ଷ ବର୍ଷାଭାବ ଦେଖାଯିବ ଉପର ମୁଣ୍ଡରେ ସେ ବର୍ଷ ହୀରାକୁଦ ନଦୀବନ୍ଧର ପାଣି ପରିଚାଳନାର ଯେଉଁ ପୁରୁଣା ରହିଛି ପ୍ରକ୍ରିୟା, ସେ ପ୍ରକ୍ରିୟା ନିଶ୍ଚିତ ଭାବରେ ବିଫଳ ହେବ ଯେଉଁଟା ଆମେ ଦେଖିବାକୁ ପାଉଛୁ। ଜୁଲାଇ 18 ଜଳସ୍ତର 613.15 ଘନଫୁଟ ଥିବାବେଳେ ହୀରାକୁଦ ଡ୍ୟାମ୍ରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଥିଲା। ଏହି ସମୟରେ 1,20,000ରୁ ଅଧିକ କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା, ହେଲେ ଏବେ ଭିନ୍ନ ସ୍ଥିତି। ଛତିଶଗଡ଼ ସରକାରଙ୍କ ଏକାଧିକ ବ୍ୟାରେଜ୍ ଯୋଗୁଁ ଡ୍ୟାମ୍ କର୍ତ୍ତୃପକ୍ଷ ରୁଲକର୍ ପାଳନ କରିପାରୁନାହାନ୍ତି, କାରଣ ହୀରାକୁଦକୁ କେଉଁ ସମୟରେ କେତେ ଜଳ ଛାଡ଼ିବ ତାହା ଛତିଶଗଡ଼ ଉପରେ ନିର୍ଭର କରୁଛି। ଏପଟେ ବର୍ଷାଦିନେ ସମୁଦ୍ରକୁ ବହିଯାଉଥିବା ଜଳ ସଂରକ୍ଷଣ ହୋଇପାରୁନି। ଦେଓଗାଁ, ଗୋଧନେଶ୍ୱର, କପାସିରା, ଖଇରମାଳ, ସୁବଳୟା, ମଣିଭଦ୍ରା, ମୁଣ୍ଡଳୀ ଭଳି 7 ସ୍ଥାନରେ ବ୍ୟାରେଜ୍ ତିଆରି ପାଇଁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର। ଉଦ୍ଦେଶ୍ୟ ଥିଲା ବର୍ଷା ବେଳେ ସମୁଦ୍ରକୁ ବହିଯାଉଥିବା 52% ପାଣିକୁ ଅଟକାଇ ଏହାକୁ ଖରାଦିନେ କାମରେ ବ୍ୟବହାର କରାଯିବ, ହେଲେ ବ୍ୟାରେଜ୍ ତ ଦୂରର କଥା, ଏଥିପାଇଁ ସ୍ଥାନ ନିରୂପଣ ବି ହୋଇନି। କି ରୁଲକର୍ଭ SH ବି ବର୍ତ୍ତମାନ ଇରେଲିଭେଣ୍ଟ ହେଇଗଲାଣି, ତାର ଆଉ ମାନେ ସ୍ଥିତି କିଛି ଭଲ କହିହେବନି କି ସେଟା ପ୍ରପର୍ଲି ସେଟା କାମ କରିବ। IMD ର ପ୍ରେଡିକ୍ସନ୍ ଆଉ ଉପର ମୁଣ୍ଡର ବର୍ଷା ତାକୁ ଦେଖିକରି ଆଉ ନିଜର ଜଳର ମାନେ ଯାହା ବ୍ୟବସ୍ଥାଗତ ଯେଠି ଫଙ୍କସନ୍ ଅଛି ତାକୁ ଦେଖିକରି ସେମାନେ କରୁଛନ୍ତି ବର୍ତ୍ତମାନ। ରୁଲକର୍ଭକୁ ବେସିକାଲି ବହୁତ ହିସାବରେ ଧ୍ୟାନ ଦିଆଯାଉନାହିଁ ଯାହା ଜଣାପଡ଼ୁଛି। ବର୍ଷା ଦିନେ ବି ହୀରାକୁଦ ଡ୍ୟାମ୍ରେ ପାଣି କମୁଛି, ଯେତେବେଳେ ଅଧିକ ପାଣି ରହୁଛି ଛାଡ଼ିଲେ ବି ତଳେ ସଂରକ୍ଷିତ ରଖିବାକୁ ବ୍ୟାରେଜ୍ ନାହିଁ, ଏହା ସରକାରଙ୍କ ନୀତି ଏବଂ ନିଷ୍ପତ୍ତି ଉପରେ ସୃଷ୍ଟି କରିଛି ବଡ଼ ପ୍ରଶ୍ନବାଚୀ। ସମ୍ବଲପୁର କ୍ୟାମେରା ପର୍ସନ୍ ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।